କାହାଣୀଟେ ଚାଲନ୍ତୁ ଦେଖିବା। କାହାଣୀ ନାଁ ହେଉଛି ମା'ର ରଣ। ଗୋଟେ ଦିନ ପନିପରିବା ଆଣିବା ପାଇଁ ମା' ରାମକୁ ବଜାରକୁ ପଠାଇଲେ। ଘରକୁ ଫେରି ସେ ବ୍ୟାଗକୁ ରୋଷେଇ ଘରେ ରଖି ମା'କୁ ଡାକିବାକୁ ଆରମ୍ଭ କଲା। କୋଠରୀରେ ବସିଥିବା ସାନ ଭାଇକୁ ମା' ହୋମୱାର୍କ କରାଉଥିଲେ। ରାମକୁ 12 ବର୍ଷ ଏବଂ ସାନ ଭାଇ ରାଜୁକୁ 5 ବର୍ଷ ହୋଇଥିଲା। ରାମୁ ବଡ଼ ହେବା ପରେ ମା' ତାଙ୍କୁ ଘରର ଛୋଟ ଛୋଟ କାମ କରିବା ପାଇଁ କହିଲେ, ଯେମିତିକି ରୋଷେଇ ଘରୁ ସାମଗ୍ରୀ ଆଣିବା, ବଜାରରୁ ପନିପରିବା ଆଣିବା, ବଗିଚା ସଫା କରିବା। ରାମୁ ମା'ଙ୍କ କହିବା ମୁତାବକ ସବୁ କାମ କରୁଥିଲା, କିନ୍ତୁ ସବୁବେଳେ ତା ମନରେ ଗୋଟିଏ ପ୍ରଶ୍ନ ଥିଲା ଯେ ମୋତେ ଏତେ କାମ କରିବାକୁ ପଡ଼ୁଛି ଏବଂ ମୁଁ ଏହା ବଦଳରେ କିଛି ମୂଲ୍ୟ ପାଉନାହିଁ। ତାପରେ ସେ ଭାବିଲା ଯେ ତା ମା' ସହିତ ବିଷୟରେ କଥାବାର୍ତ୍ତା ହେବ, କିନ୍ତୁ ତାର ସାହସ ପାଉନଥିଲା। ସେଥିପାଇଁ ସେ ସବୁ କିଛି ଗୋଟିଏ କାଗଜରେ ଲେଖି ନିଜ ମା'କୁ ଦେବା ପାଇଁ ମନସ୍ଥ କଲା। ସେ କାଗଜରେ ଲେଖି ନେଇ ସେହି କୋଠରୀକୁ ଗଲା ଯେଉଁ କୋଠରୀରେ ତା ମା' ସାନ ଭାଇକୁ ହୋମୱାର୍କ କରାଉଥିଲେ। ତାପରେ ସେ ଚୁପଚାପ ନିଜ ମା'ଙ୍କ ଆଗରେ କାଗଜଟି ବଢ଼ାଇ ଦେଲା ଏବଂ ମା' କାଗଜ ନେବା ମାତ୍ରେ ସେ ରୁମ୍ରୁ ବାହାରି ଆସିଲା। ମା' କାଗଜ ପଢ଼ିବା ଆରମ୍ଭ କଲେ। ସେଥିରେ ଲେଖାଯାଇଥିଲା, ମା' ମୁଁ ଏ ସପ୍ତାହରେ ଯାହା ବି କାମ କରିଛି ତାର ହିସାବ କରି କାଗଜରେ ଲେଖିଛି। ବଜାରରୁ ପନିପରିବା ଆଣିବା ପାଇଁ 50 ଟଙ୍କା, ବଗିଚା ସଫା କରିବା ପାଇଁ 20 ଟଙ୍କା, ପୋଷାକ ସଫା କରିବା ପାଇଁ 10 ଟଙ୍କା, ସାଇକେଲ ସଫା କରିବା ପାଇଁ 5 ଟଙ୍କା, ଆଲମାରି ସଫା କରିବା ପାଇଁ ମୋଟ ମିଶି 90 ଟଙ୍କା। ମା' ମୁଁ ଚାହୁଁଛି ଏହିସବୁ କାମ ଗୁଡ଼ିକର ଯେମିତି ବି ପଇସା ଦିଆଯାଉ। ମାଗଣାରେ କିଛି କାମ କରାଯାଏ ନାହିଁ। ଆପଣଙ୍କ ପୁଅ ରାମୁ। ପୁଅର ବାର୍ତ୍ତା ପଢ଼ିବା ପରେ ମା' ହସିଲେ। ତାପରେ କାଗଜରେ କିଛି ଲେଖିବା ଆରମ୍ଭ କଲେ। କିଛି ସମୟ ପରେ ସେ ବଗିଚାକୁ ଗଲେ, ଯେଉଁଠାରେ ଝୁଲାରେ ରାମୁ ବସିଥିଲା। ତା ମା' ତା ସାମ୍ନାରେ ଗୋଟିଏ କାଗଜ ବଢ଼ାଇ ଦେଲେ। ରାମୁ କାଗଜଟି ନେଇ ପଢ଼ିବା ଆରମ୍ଭ କଲା। ସେ କାଗଜରେ ଲେଖାଯାଇଥିଲା, ପୁଅ ତୁ ତୋର ହିସାବ ଦେଇଦେଲୁ, ବର୍ତ୍ତମାନ ମୁଁ ମୋର ହିସାବ ଦେବି। 9 ମାସ ମୁଁ ତୋତେ ଗର୍ଭରେ ଧରିଲି, ତାର ମୂଲ୍ୟ କିଛି ନୁହେଁ। ଯେତେବେଳେ ତୁ ଭୋକିଲା ଥିଲୁ ତତେ ମୁଁ କ୍ଷୀର ଖୁଆଉଥିଲି, ତାର ଖର୍ଚ୍ଚ କିଛି ନୁହେଁ। ଯେତେବେଳେ ତୁ ଛୋଟ ଥିଲୁ ତୋର ଯତ୍ନ ନେଉଥିଲି, ତାର ଖର୍ଚ୍ଚ କିଛି ନୁହେଁ। ତୁ ଯେତେବେଳେ ଅସୁସ୍ଥ ହୋଇଥିଲୁ ରାତି ରାତି ବସି ଯତ୍ନ ନେଉଥିଲି, ତାର ଖର୍ଚ୍ଚ କିଛି ନୁହେଁ। ଠାରୁ ବଡ଼ ତୋ ପାଇଁ ମୋର ପ୍ରେମର ମୂଲ୍ୟ, ଯାହାକି ଅମୂଲ୍ୟ ଅଟେ। ଏହାକୁ ପଢ଼ିବା ପରେ ରାମୁର ଆଖିରୁ ଲୁହ ବାହାରିବାକୁ ଲାଗିଲା। ସେ ମା'ଙ୍କ ପାଖକୁ ଦୌଡ଼ି ଯାଇ ତାଙ୍କୁ ଆଲିଙ୍ଗନ କରି କହିଲା, ମୋତେ କ୍ଷମା କରିଦିଅ ମା', ଆପଣ ମୋ ପାଇଁ ଏତେ କଷ୍ଟ କରିଛନ୍ତି। ମୁଁ କେବେ ଭାବିନଥିଲି, ଅନେକ ଅସୁବିଧାରେ ପଡ଼ି ମଧ୍ୟ ଆପଣ ମୋତେ ମଣିଷ କରିଛନ୍ତି। ମୁଁ ଆପଣଙ୍କ ପାଖରେ ଚିରଋଣୀ। ମୋର ପ୍ରାର୍ଥନା ଶୁଣନ୍ତୁ। ମା'ର ପ୍ରେମ ଅମୂଲ୍ୟ ଅଟେ। ଏହାର ମୂଲ୍ୟ କେହି ଦେଇପାରିବେ ନାହିଁ। ମା' ଆମକୁ ଜନ୍ମ ହେବାଠାରୁ ଆରମ୍ଭ କରି ଆମେ ବଡ଼ ହେବା ପର୍ଯ୍ୟନ୍ତ ଆମର ଭଲ ମନ୍ଦ ବୁଝେ। କମେଣ୍ଟରେ କୁହନ୍ତୁ ଆଇ ଲଭ୍ ୟୁ ମା', ଆଇ ଲଭ୍ ୟୁ ମା'। ଏହି କାହାଣୀଟି ଆପଣମାନଙ୍କୁ କେମିତି ଲାଗିଛି କମେଣ୍ଟ ମାଧ୍ୟମରେ ଜଣାନ୍ତୁ। ଲାଇକ୍ କରନ୍ତୁ, ସେୟାର କରନ୍ତୁ, ସବସ୍କ୍ରାଇବ୍ ବଟନକୁ ଦବାଇ ଦିଅନ୍ତୁ।